ବିଜେପି ବହୁତ ଖରାପ ପ୍ରଦର୍ଶନ କରୁଛି ଏବଂ ନିର୍ବାଚନ ହାରିବାକୁ ଯାଉଛି, ସେଥିପାଇଁ ଆଉ କୌଣସି ମୁଦ୍ଦା ନ ପାଇ ଭାରତୀୟ ଜନତା ପାର୍ଟି ଲୋକମାନଙ୍କର ଭାବାବେଗ ସହ ଖେଳୁଛି। ସେମାନଙ୍କ ମନୋବଳ ବଢ଼ାଇବା ପାଇଁ, ସେମାନଙ୍କୁ ଉତ୍ସାହ କରିବା ପାଇଁ, କାର୍ଯ୍ୟକର୍ତ୍ତା ଏବଂ ନେତାମାନଙ୍କୁ ବୁଷ୍ଟଅପ୍ କରିବା ପାଇଁ ବିଭିନ୍ନ ପ୍ରକାର ମତ ମନ୍ତ ରତ୍ନ ଯେ ଜୁଲାଇ ମାସ ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲିବାକୁ ଯାଉଛି। ମୁଁ ବୁଝିପାରୁନି, ଏଥିରେ କାହାର ଲୁଚେଇବାର କ'ଣ ଅଛି? ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇକି ଯଦି ଆମେ ଦେଖିବା, ମାନେ କେବଳ ରତ୍ନଭଣ୍ଡାର କଥାରେ ସୁପ୍ରିମକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି। ତାଙ୍କ ସୁପ୍ରିମକୋର୍ଟର ମାନେ ଯେଉଁ ଅବସରପ୍ରାପ୍ତ ବିଚାରପତିଙ୍କ ତତ୍ତ୍ୱାବଧାନରେ, ତାଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯାଇଛି ଏବଂ ରତ୍ନଭଣ୍ଡାର କେମିତି ଖୋଲିବ, ତା ପାଇଁ ସେ କମିଟି ତାର ପ୍ରକ୍ରିୟା ଜାରି ରଖିଛି। ଯେହେତୁ ବିଜେପି ବହୁତ ଖରାପ ପ୍ରଦର୍ଶନ କରୁଛି ଏବଂ ନିର୍ବାଚନ ହାରିବାକୁ ଯାଉଛି, ସେଥିପାଇଁ ଆଉ କୌଣସି ମୁଦ୍ଦା ନ ପାଇ ଭାରତୀୟ ଜନତା ପାର୍ଟି ଲୋକମାନଙ୍କର ଭାବାବେଗ ସହ ଖେଳୁଛି। ମାନ୍ୟବର ପ୍ରଧାନମନ୍ତ୍ରୀ ବୋଧହୁଏ ଜାଣିନାହାନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ସେବକ ଗଜପତି ମହାରାଜଙ୍କ ନେତୃତ୍ୱରେ ଗଠିତ ପରିଚାଳନା କମିଟି ମାର୍ଗଦର୍ଶନରେ ଶ୍ରୀମନ୍ଦିର ପ୍ରଶାସନ ମନ୍ଦିର ପରିଚାଳନା କରିଥାଏ। ଗତ 2 ମାସ ତଳେ ପ୍ରଧାନମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀକି ଭୁରି ଭୁରି ପ୍ରଶଂସା କରୁଥିଲେ। ଆଜି ତାଙ୍କ ଭାଷଣରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଅପମାନ ସୂଚକ କଥା କହୁଛନ୍ତି, ଓଡ଼ିଶାର ଲୋକଙ୍କର ଭାବାବେଗ ସହ ଖେଳୁଛନ୍ତି। ହତୋତ୍ସାହିତ ଦଳୀୟ ନେତା ଏବଂ କର୍ମୀକି ମନ କର୍ମୀମାନଙ୍କୁ କେମିତି ବୁଷ୍ଟ କରିବେ, ତାଙ୍କ ମନୋବଳ ବଢ଼େଇବେ, ସେ ପାଇଁ ସେ ଚିନ୍ତିତ ଅଛନ୍ତି। ଯୋଉଥିପାଇଁ ସେ ବାରମ୍ବାର କହିବି, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଭାବାବେଗ ସହ ଖେଳୁଛନ୍ତି। ସମସ୍ତଙ୍କୁ